ଗିଲ୍ ଆଉଟ୍ ଥିଲେ। ଚଳିତ ୱାର୍ଲଡ ଟେଷ୍ଟ ସିରିଜ ଫାଇନାଲରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର ସଂଘର୍ଷ ଜାରି ରଖିଛି। ତେବେ ଏହି ମ୍ୟାଚରେ ଏମ୍ପାୟାରଙ୍କ ନିଷ୍ପତ୍ତିକୁ ନେଇ ଭାରତୀୟ କ୍ରିକେଟ ପ୍ରେମୀମାନେ ଅସନ୍ତୁଷ୍ଟ ଅଛନ୍ତି। ସେମାନଙ୍କୁ ଲାଗୁଛି ସତରେ ଯେପରି ଭାରତକୁ ହରାଇବା ପାଇଁ ଏଭଳି ଯୋଜନା ଚାଲିଛି। ଏହା ହୁଏତ ହୋଇନପାରେ, କିନ୍ତୁ ଭାରତର ଦ୍ୱିତୀୟ ଇନିଂସରେ ସୁମନ ଗିଲଙ୍କ ଆଉଟ୍ ନିଷ୍ପତ୍ତି ପୁନର୍ବାର ବିପଦୀୟ ପରିସ୍ଥିତି ସୃଷ୍ଟି କରିଛି। ପ୍ରଶଂସକଙ୍କ ଠାରୁ ଆରମ୍ଭ କରି ପୂର୍ବତନ କ୍ରିକେଟରମାନେ ଗିଲ୍ ଆଉଟ୍ ନଥିଲେ ବୋଲି ସ୍ପଷ୍ଟ କହିଛନ୍ତି। ଅଷ୍ଟ୍ରେଲିଆର ପେସ୍ ବୋଲର ସ୍କଟ୍ ବୋଲାଟଙ୍କ ବଲ୍ ଗିଲଙ୍କ ବ୍ୟାଟ୍ରେ ବାଜିବା ପରେ ଚମତ୍କାର ଢଙ୍ଗରେ କ୍ୟାମରନ୍ ଗ୍ରୀନ୍ କ୍ୟାଚ୍ ନେଇଥିଲେ। ଫିଲ୍ଡ ଏମ୍ପାୟାର ନିଷ୍ପତ୍ତି ନେଇ କିଛି ମାତ୍ରାରେ ଦ୍ୱନ୍ଦ୍ୱରେ ରହିବା ପରେ ଏହା ଥର୍ଡ ଏମ୍ପାୟାରକୁ ଛଡ଼ାଯାଇଥିଲା। ଥର୍ଡ ଏମ୍ପାୟାର ବାରମ୍ବାର ରିଭ୍ୟୁ ପରେ ଗିଲଙ୍କୁ ଆଉଟ୍ ଘୋଷଣା କରିଥିଲେ। ତେବେ ରିପ୍ଲେ ବେଳେ ମାଟିରେ ବଲ୍ ବାଜୁଥିବା ସ୍ପଷ୍ଟ ଜଣାପଡ଼ୁଥିଲା। ଥର୍ଡ ଏମ୍ପାୟାର ନିକଟରେ ଅନେକ ରିଭ୍ୟୁ ବିକଳ୍ପ ଥିଲେ ମଧ୍ୟ ସେ କାହିଁକି ବ୍ୟବହାର କଲେ ନାହିଁ। ରୋହିତ ଶର୍ମାଙ୍କ ପ୍ରତିକ୍ରିୟାରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଗିଲ୍ ଆଉଟ୍ ନଥିଲେ। ତେବେ ରୋହିତଙ୍କ ପ୍ରତିକ୍ରିୟା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି।